हेलो गाइस समस्त को नमस्कार। आशा करुच्ची समस्ते भल थे। आज आम बुली जावा बागलमती बा जलधार वाटरफॉल। यह दशमंतपुर ब्लॉक रो गिरलीगुमा पंचायत ठारू प्राय 7 किलोमीटर दूर रे बागलमती ग्राम एवं ग्राम ठारू प्राय 1.5 किलोमीटर दूर रे अवस्थित। दशमंतपुर ब्लॉक रु प्राय 17 किलोमीटर दूर रे बागलमती ग्राम अवस्थित। जदि आपण को फोटोग्राफी भल लगे तेबे आपण बहुत भल भल नेचर फोटो उठे यार मजा नहीं पारिबे। मो भलिया देखंतु केते सुंदर फोटो सब आसुची। आपण पूरा नेचर को उपभोग करि पारिबे एठारे आसी। यही वाटरफॉल रे पहुँचवा दुईटी रास्ता अच्छी। गोटे है दशमंतपुर रु गिरलीगुमा दे आसीपारे जहाँकि बहुत बढ़िया रास्ता अच्छी आपणकर बागलमती गाँव पर्यंत। आउ गोटे रास्ता है दशमंतपुर रु तहसील ऑफिस रास्ता दे आपण मर्चगुड़ा ग्राम आसबे। यही रास्ता भी आपण को बहुत भल अच्छी मर्चगुड़ा जाए टिके घाटी रास्ता पड़ो। मर्चगुड़ा आपण को डाहाण पटे गोटे रास्ता पड़ो देखिपे मु डायरेक्शन देइछि। यही रास्ता आपण को मर्चगुड़ा रु बागलमती गाँव पर्यंत जाए जोड़ा कि रास्ता टिके खराब अच्छी। आपण मोटरसाइकल किंबा छोट गाड़ी नहीं आसुचंती माने आराम रे आसी पारिबे। बहुत नेरो रास्ताटा आपन को मजा लागिबो। बागलमती वाटरफॉल पर्यंत रास्ता बहुत खराब अटे। हाँ जदि छोट गाड़ी नहीं आसुचंती आपण पूरा जगह पर्यंत जाई पारिबे। जदि प्रशासन एथि प्रति दृष्टि देई थांते तेबे अधिक रु अधिक लोक बुलिबा पई आसी पारि थांते एही जगह को, जा फल कि पर्यटन क्षेत्र रे उन्नति हो पारि थांता। देखंतु दुईटा पानी रास्ता दे आपन को जीवा पड़िबो। मु जेमती कहितली छोट गाड़ी किंबा मोटरसाइकल रे आपन पूरा जगह पर्यंत आसी पारिबे। बड़ गाड़ी नहीं आसुचंती माने आपन को रास्ता रे बागलमती गाँव रे ही गाड़ी रखिकी आसिया पड़िबो। आउ मोर पर्यटक भाई भौणी मान को छोटे अनुरोध जगह को परिष्कार रखिबा, जाफल कि जो मैंने नुआ पर्यटक मैंने आसुचंती सेमानक पई जगह को परिष्कार रखिबा एवं याकू से माने दोहराइबे, जाफल कि हम जगहटी सबुदिन पई परिष्कार परिच्छन्न रहिबो आउ टूरिस्ट को बहुत आकर्षण करि परिबो। मु आपण को पूरा भल दृश्य देखापी बहुत कष्ट पड़ी। देखंतु को रास्ता दे कि मु ओल्लौची आपण को पूरा व्यू देखाइबा पई।
ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଲେ ଏହା ଆପଣ ନିଜେ ଜାଣିପାରିବେ ମୁଁ କେତେ ପରିଶ୍ରମ କରିଛି ଏହି ଭିଡ଼ିଓ ପାଇଁ। ବର୍ତ୍ତମାନ ଆମେ ପ୍ରଥମ ୱାଟରଫଲ୍ ଯେଉଁଟା ତାର ଦୃଶ୍ୟ ଦେଖିବା। ଦେଖନ୍ତୁ ଏହା ହେଉଛି ପ୍ରଥମ ୱାଟରଫଲ୍ଟା। ଭିଡ଼ିଓରେ ଆପଣଙ୍କୁ ଛୋଟ ଲାଗିପାରେ କିନ୍ତୁ ସେଇ ଉପରେ ଯିଏ ମଣିଷମାନେ ଅଛନ୍ତି ସେମାନଙ୍କୁ ଦେଖିଲେ ଜାଣିପାରୁଥିବେ ୱାଟରଫଲ୍ଟା ବହୁତ ବଡ଼ ଅଛି। ମୋତେ ଦେଖନ୍ତୁ ମୁଁ ତା ତୁଳନାରେ କେତେ ବଡ଼ ଛୋଟ ଦିଶୁଛି। ଆଉ ସେଇଠି ଲୋକମାନେ ବସିଛନ୍ତି ସେଲ୍ଫି ନେଉଛନ୍ତି। ଦେଖନ୍ତୁ ବର୍ତ୍ତମାନ ଆମେ ସେଇ ନଦୀ ରାସ୍ତା ଦେଇ ତଳକୁ ଯିବା। ଆଉ ଗୋଟେ ୱାଟରଫଲ୍ ଅଛି ତାକୁ ଦେଖିବା। ମୋ ସହ ମୋର ଜଣେ କଲିଗ ଅଛନ୍ତି ସେ ରାସ୍ତା ମୋତେ ଦେଖାଉଛନ୍ତି। ସେ ଏଠିକାର ଲୋକାଲ। ଆଗରେ ସେ ୟେଲୋ ଟି ସାର୍ଟ ପିନ୍ଧି ମୋତେ ରାସ୍ତା ଦେଖାଉଛନ୍ତି। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ନୂଆ ଭିଡ଼ିଓ ସବୁ ଦେଖିବାକୁ ଯଦି ଇଚ୍ଛୁକ ତାହେଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ ପୁରା ନଦୀ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ୁଛି। ଦ୍ୱିତୀୟ ୱାଟରଫଲ୍ଟା ଯିବା। ପ୍ରଥମ ୱାଟରଫଲ୍ ଠୁ ଦ୍ୱିତୀୟ ୱାଟରଫଲ୍ଟା ବହୁତ ଆକର୍ଷଣ ଏବଂ ସୁନ୍ଦର। ଏଥିପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ମଝିରେ ଗୋଟିଏ ଛୋଟିଆ ଗୁମ୍ଫା ଟାଇପ୍ର ମିଳିବ ସେଇ ନଦୀରେ ହିଁ, ଯେଉଁଟାକି ବିରାଟ ବଡ଼ ପଥର ତଳେ ଅଛି। ଏଇଟା ପ୍ରଥମ ୱାଟରଫଲ୍ ଆଉ ଦ୍ୱିତୀୟ ୱାଟରଫଲ୍ ମଝିରେ ଥିବା ଦୃଶ୍ୟ। ବର୍ତ୍ତମାନ ଆମେ ଦ୍ୱିତୀୟ ୱାଟରଫଲ୍ର ମୁହଁରେ ପହଞ୍ଚି ଯାଇଛେ। ଏଇ ଗଛ ସାଇଡ଼୍ରେ ଆଉ ଏବଂ ୱାଟରଫଲ୍ ସାଇଡ଼୍ରେ ହିଁ ଆମକୁ ଓହ୍ଲାଇବାକୁ ପଡ଼ିବ। କଲିଗ ଭାଇ ମୋତେ ରାସ୍ତା ଦେଖାଉଛନ୍ତି। ଦେଖନ୍ତୁ ମୁଁ କିଭଳି ଭାବରେ ଓହ୍ଲାଉଛି ୱାଟରଫଲ୍ ସାଇଡ଼୍ରେ। ଆପଣ ସତର୍କତା ଅବଲମ୍ବନ କରିବେ ଯଦି ଓହ୍ଲାଉଛନ୍ତି। ପୁରା ତଳକୁ ଯାଇକି ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି। କଲିଗ ଭାଇ ଆଗରେ ଯାଉଛନ୍ତି, ରାସ୍ତା ସେ ଦେଖାଉଛନ୍ତି। এই ଜାଗା ବୁଲିବା ପାଇଁ ବର୍ଷା ମାସରେ ଆସିପାରିବେ, ନହେଲେ ବର୍ଷା ଛାଡ଼ିକି ଗୋଟେ 15ରୁ ମାସେ ଭିତରେ ଆସିଲେ ଆପଣ ବହୁତ ବଢ଼ିଆ ଦୃଶ୍ୟ ପାଇପାରିବେ। ଏହା ହେଉଛି ଦ୍ୱିତୀୟ ୱାଟରଫଲ୍ଟା। ଦେଖନ୍ତୁ କିଛି ସମୟ ମୁଁ ବସିକି ଏହାର ମଜା ନେଇଥିଲି। ମୁଁ ଠିଆ ହେଇଛି, ଏଥିରୁ ଅନୁମାନ କରିପାରୁଥିବେ ୱାଟରଫଲ୍ଟା କେତେ ଉଚ୍ଚରୁ ପାଣି ପଡ଼ୁଛି। ଏଠାରେ ଆପଣମାନେ ଗାଧେଇ ବି ପାରିବେ। ବଢ଼ିଆ ଗୋଟେ ପୋଖରୀ ଭଳିଆ ହେଇ ଅଛି, ପାଣି ଯେଉଁଠି ପଡ଼ୁଛି କୁଣ୍ଡ ହେଇକି ଅଛି। ଆରାମରେ ଆପଣ ଗାଧେଇ ପାରିବେ, କିଛି ରିସ୍କ ନାହିଁ। ବର୍ତ୍ତମାନ ଆଉ ଟିକେ ଫ୍ରଣ୍ଟ ଭ୍ୟୁ ଦେଖିବା ପାଇଁ ମୁଁ ଯାଉଛି ଆଗକୁ। ଏଇଟା ବି ରାସ୍ତା ନାହିଁ, ମାନେ ପୁରା ୱାଟରଫଲ୍ର ମଝି ରାସ୍ତା ଜଙ୍ଗଲ ଦେଇ ଚଢ଼ୁଛି। ଗୋଡ଼ ଖସିବାର ବହୁତ ସମ୍ଭାବନା ଅଛି। ଆପଣମାନେ ଏଇ ରାସ୍ତା ଦେଇ ଆସିବେନି, ଯେଉଁ ପଟେ ଓହ୍ଲେଇଥିଲେ ସେପଟେ ହିଁ ଆସିବେ। ଦେଖନ୍ତୁ କେମିତି ପଥର ଖସୁଛି ଚଢ଼ିଲା ବେଳେ।
ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ନହେଲେ ମୁଁ ଯେଉଁ ପଟୁ ଓହ୍ଲେଇଥିଲି ସେପଟେ ହିଁ ଚଢ଼ିବେ। ସେପଟେ ଗୋଟେ ଛୋଟ ରାସ୍ତା ଅଛି, ଆପଣ ତଳେ ଓହ୍ଲେଇକି ପୁରା ଫ୍ରଣ୍ଟରୁ ସେଇ ଦ୍ୱିତୀୟ ୱାଟରଫଲ୍ର ଭ୍ୟୁ ନେଇପାରିବେ। ଆମେ ତଳେ ପହଞ୍ଚି ଯାଇଛୁ। ସେଇ ନଦୀ ପଥର ଡେଇଁ ଡେଇଁ ଆପଣଙ୍କୁ ଯିବାକୁ ପଡ଼ିବ ଏହାର ଫ୍ରଣ୍ଟ ଭ୍ୟୁ ଦେଖିବା ପାଇଁ। ନଦୀର କୁଳୁକୁଳୁ ଶବ୍ଦ ଆଉ ଚତୁଃପାର୍ଶ୍ୱରେ ସବୁଜ ଗଛ ସବୁ ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବର୍ତ୍ତମାନ ଫ୍ରଣ୍ଟରୁ ଆମେ ଦେଖିବା ୱାଟରଫଲ୍ଟା କେମିତି ଦେଖାଯାଉଛି। ଏହା ହେଉଛି ପୁରା ଫ୍ରଣ୍ଟ ଭ୍ୟୁ। ଦେଖନ୍ତୁ ବହୁତ ସୁନ୍ଦର ଅଛି ଆଉ ବହୁତ ଉଚ୍ଚରୁ ପାଣି ପଡ଼ୁଛି। ଏଠାକୁ ଆସିବା ପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଫେରିବା ସମୟ ହେଇଯାଇଛି, ରାତି ହେଲାଣି। ଆମ ସହିତ ବଜରଙ୍ଗବାଲି ଅଛନ୍ତି ଗାଡ଼ିରେ, ସେ ଆମକୁ ରାସ୍ତା ଦେଖାଉଛନ୍ତି। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ସେଡୋ ପଡ଼ିକି। ଥ୍ୟାଙ୍କସ୍ ଫର୍ ୱାଚିଂ।